ଚେନ୍ନାଇ ସୁପର କିଙ୍ଗକୁ ପାଞ୍ଚ ପାଞ୍ଚ ଥର ଟ୍ରଫି ଭେଟି ଦେବା ସହ ସବୁ ଫର୍ମାଟରେ ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରାଇବାରେ ଏମଏସ ଧୋନି ହେଉଛନ୍ତି ବିଶ୍ୱର ସଫଳ ଅଧିନାୟକ। ଧୋନିଙ୍କ ନେତୃତ୍ୱକୁ କ୍ରିକେଟ ପ୍ରେମୀ ଖୁବ ପ୍ରଶଂସା କରନ୍ତି। କେହି କେହି ତାଙ୍କୁ ଗେମ ଚେଞ୍ଜରର ଆଖ୍ୟା ମଧ୍ୟ ଦିଅନ୍ତି। ନିକଟରେ ଏକ ଇଭେଣ୍ଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଜଣେ ପ୍ରଶଂସକ କହିଥିଲେ, ମୁଁ 16 ବର୍ଷ ଧରି ଆରସିବିକୁ ସପୋର୍ଟ କରି ଆସୁଛି। ଆରସିବିର ମୁଁ ଜଣେ ଡାଏ ହାର୍ଟ ଫ୍ୟାନ। ଆପଣ ଟିମକୁ ପ୍ରଥମ ଆଇପିଏଲ ଟ୍ରଫି ଜିତିବାରେ ସମର୍ଥନ କରନ୍ତୁ ବୋଲି ଧୋନିଙ୍କୁ ଅନୁରୋଧ କରିଥିଲେ। ଉତ୍ତରରେ ଧୋନି ଦେଇଥିବା ପ୍ରତିକ୍ରିୟା ସୋସିଆଲ ମିଡିଆରେ ଖୁବ ଭାଇରାଲ ହେଉଛି। ଧୋନି କହିଥିଲେ, ଆରସିବି ଏକ ଭଲ ଟିମ୍। କ୍ରିକେଟରେ ସବୁଠୁ ବଡ଼ କଥା ହେଉଛି କି ପ୍ଲାନିଂ ଅନୁସାରେ କିଛି ହୋଇନଥାଏ। ଆଇପିଏଲରେ ଯଦି ସବୁ ଖେଳାଳି ଖେଳନ୍ତି, ତେବେ ସମସ୍ତ 10ରୁ 10 ଟିମ୍ ପାୱାରଫୁଲ। କିନ୍ତୁ ବେଳେବେଳେ ଆହତ କାରଣରୁ କିଛି ଖେଳାଳି ଖେଳିପାରନ୍ତିନି, ଯେଉଁଟା ଟିମ୍ ପାଇଁ ସମସ୍ୟା ସୃଷ୍ଟି କରେ। ଧୋନି ଆହୁରି କହିଥିଲେ, ଆଇପିଏଲରେ ସମସ୍ତଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ଏବେ ମୋ ପାଇଁ ନିଜ ଟିମ୍ ବିଷୟରେ ଚିନ୍ତା କରିବାର ବହୁତ କିଛି ବାକି ଅଛି। ମୁଁ ପ୍ରତ୍ୟେକ ଦଳକୁ ଶୁଭେଚ୍ଛା ଜଣାଉଛି। ତା'ଛଡ଼ା ବର୍ତ୍ତମାନ ଅଧିକ କିଛି କହିପାରୁନି। ଭାବନ୍ତୁ, ଯଦି ବର୍ତ୍ତମାନ ମୁଁ ଅନ୍ୟ ଦଳକୁ ସମର୍ଥନ